ନମସ୍କାର ବନ୍ଧୁଗଣ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଟିମ୍ ଇଣ୍ଡିଆ ପୁଣି ଥରେ ଅଣ୍ଡର 19 ବିଶ୍ୱକପ୍ ଜିତି ଇତିହାସ ରଚିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ବିଜୟ ପରେ ବି ଖେଳାଳି କିମ୍ବା ବିସିସିଆଇକୁ ଆଇସିସି ପକ୍ଷରୁ ପୁରସ୍କାର ବାବଦରେ ଗୋଟିଏ ବି ଟଙ୍କା ମିଳେ ନାହିଁ। କାହିଁକି? ଆଶ୍ଚର୍ଯ୍ୟ ଲାଗୁଛି ନା? ସିନିୟର ବିଶ୍ୱକପରେ କୋଟି କୋଟି ଟଙ୍କାର ବର୍ଷା ହେଉଥିବା ବେଳେ ଏହି ଯୁବ ତାରକାମାନଙ୍କୁ କାହିଁକି ଖାଲି ହାତରେ ଫେରିବାକୁ ପଡେ? ଏହା ପଛର ପ୍ରକୃତ କାରଣ କ'ଣ? ଆଜିର ଏହି ଭିଡିଓ ଉପରେ ଆମେ ସେହି ରହସ୍ୟ ଉପରୁ ପରଦା ହଟାଇବୁ। ପ୍ରଥମ କାରଣ ହେଉଛି, ଆଇସିସି ଅନୁଯାୟୀ ଅଣ୍ଡର 19 କ୍ରିକେଟକୁ ଏକ ଆମେଚର ବା ଶିକ୍ଷାନବିଶ ସ୍ତରରେ ଟୁର୍ଣ୍ଣାମେଣ୍ଟ ଭାବେ ଗଣନା କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଆନ୍ତର୍ଜାତିକ ପ୍ଲାଟଫର୍ମ ଦେବା, ବ୍ୟବସାୟ କରିବା ନୁହେଁ। ଦ୍ୱିତୀୟ କାରଣ ହେଉଛି ଆଇସିସିର ନିୟମ। ଆଇସିସିର ନିୟମ ଅନୁଯାୟୀ ଅଣ୍ଡର 19 ଖେଳାଳିମାନେ ବୃତ୍ତିଗତ ଚୁକ୍ତିନାମାରେ ନଥାନ୍ତି। ଆଇସିସିର ଯୁକ୍ତି ହେଉଛି, ଯଦି ଏହି ବୟସରେ ପିଲାମାନଙ୍କୁ ମୋଟା ଅଙ୍କର ପୁରସ୍କାର ରାଶି ଦିଆଯାଏ, ତେବେ ସେମାନଙ୍କର ଧ୍ୟାନ ଖେଳ ଅପେକ୍ଷା ଅର୍ଥ ଉପରେ ଅଧିକ ରହିପାରେ। ଏହା ସେମାନଙ୍କ ଭବିଷ୍ୟତ ପାଇଁ କ୍ଷତିକାରକ ହୋଇପାରେ। ତେବେ ଆପଣମାନେ ଭାବୁଥିବେ, ଖେଳାଳିମାନେ କ'ଣ କିଛି ପାଆନ୍ତି ନାହିଁ? ନା, ଏମିତି ନୁହେଁ। ଆଇସିସି ଟଙ୍କା ନଦେଲେ ବି ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ନିଜ ପକ୍ଷରୁ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ କୋଟି କୋଟି ଟଙ୍କାର ବୋନସ ଘୋଷଣା କରିଥାଏ। ଭାରତ ଜିତିବା ପରେ ସାଧାରଣତଃ ପ୍ରତି ଖେଳାଳିଙ୍କୁ 40ରୁ 50 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ମିଳିଥାଏ। ତେଣୁ ସ୍ପଷ୍ଟ କଥା ହେଉଛି, ଆଇସିସି ଏହି ଟୁର୍ଣ୍ଣାମେଣ୍ଟକୁ କୌଣସି ଆର୍ଥିକ ଲାଭ ଖେଳାଳିମାନଙ୍କୁ ଦିଏ ନାହିଁ। କିନ୍ତୁ ବିଶ୍ୱ ଚାମ୍ପିୟନ ହେବାର ସମ୍ମାନ ଏବଂ ବିସିସିଆଇର ପୁରସ୍କାର ଏହି ଯୁବ ହିରୋମାନଙ୍କ ପାଇଁ ସବୁଠାରୁ ବଡ଼ ଉପହାର। ଆପଣମାନଙ୍କୁ କ'ଣ ଲାଗୁଛି? ଆଇସିସି କ'ଣ ଅଣ୍ଡର 19 ଖେଳାଳିଙ୍କୁ ବି ପୁରସ୍କାର ରାଶି ଦେବା ଉଚିତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।